ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ଝାରସୁଗୁଡ଼ାକୁ ହନ୍ତସନ୍ତ କରୁଛି ଶିଳ୍ପାଞ୍ଚଳ। କାରଖାନାରୁ ନିର୍ଗତ ହେଉଥିବା ପାଉଁଶ ଯୋଗୁଁ ଧନଜୀବନ ନଷ୍ଟ ହେବା ସହ ବାୟୁ ପ୍ରଦୂଷଣ ମଧ୍ୟ ହେଉଛି। ତେବେ ଏହି କାରଖାନା ଯୋଗୁଁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅଞ୍ଚଳ ଲୋକଙ୍କର ଅଧିକ କ୍ଷୟକ୍ଷତି ହେଉଛି। ତେବେ କାରଖାନାରୁ ଦୀର୍ଘ ବର୍ଷ ହେବ ପାଉଁଶ ନିର୍ଗତ ହେଉଥିବାରୁ କାରଖାନା ନିକଟରେ ଅନେକ ଜମି, ବନ୍ଧ, କଟା, ଜଳଭଣ୍ଡାର ଆଦିରେ ପାଉଁଶ ଭର୍ତ୍ତି ହୋଇ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଏମିତିକି ଶୁଖିଲା ପାଉଁଶ ଦ୍ୱାରା ଅଞ୍ଚଳରେ ବାୟୁ ମଧ୍ୟ ପ୍ରଦୂଷଣ ହେଉଛି। ତେବେ ଅନେକ ବର୍ଷ ପର୍ଯ୍ୟନ୍ତ କାରଖାନାର ଏଭଳି ଅତ୍ୟାଚାରକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି, ଆଉ ଏହାକୁ ନେଇ ରାଜ୍ୟ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶିଳ୍ପାଞ୍ଚଳ ପରିଦର୍ଶନ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମର ଅତି ନିକଟରେ ଥିବା ପଲ୍ୟୁସନ୍ ବୋର୍ଡ, ଯେଉଁଟାକି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବୋଲି କୁହାଯାଉଛି, ମୁଁ ତ କହିବି ସେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନୁହେଁ, ପ୍ରଦୂଷଣ ଅନୁମତି ବୋର୍ଡ ବୋଲି ମୁଁ କହୁଛି ତାକୁ, କାରଣ ସେମାନେ ପ୍ରଦୂଷଣ କରିବା ପାଇଁ ଅନୁମତି ଦେବା ପାଇଁ ବସିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ସେଠି ତାଙ୍କର ପରିବାରର ସମସ୍ତଙ୍କ ନାଁରେ ଗୋଟେ ଗୋଟେ ସଂସ୍ଥା କରିକି ସେଠି ଆସ୍ପଣ୍ଡର ବିଜନେସ୍ ଚଳେଇଛନ୍ତି। ସରକାର ଏହାକୁ କେଉଁ ନିୟମରେ ତାଙ୍କୁ ଏ ପ୍ରକାର ପରମିଶନ ଦିଆହେଇଛି ତାହା ମୁଁ ନିଶ୍ଚୟ ଏଇ ବିଧାନସଭା ଭିତରେ ମୁଁ ଉଠେଇବି ଏବଂ ଲୋକଙ୍କର କେମିତି ନ୍ୟାୟ ମିଳିପାରିବ ତାହା ମୁଁ ଚେଷ୍ଟା କରିବି। ସେପଟେ ଅଞ୍ଚଳ ପରିଦର୍ଶନ କରିବା ପରେ ବିଜେଡି ଉପରେ ବର୍ଷିଛି ଟିମ୍। କାରଖାନା ଦ୍ୱାରା ଶହ ଶହ ଜଙ୍ଗଲ, ଜମି ସହ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ପୋତି ଦିଆଯାଉଛି। ଏହି କମ୍ପାନୀମାନେ ସରକାରୀ ନିୟମ ଉଲ୍ଲଂଘନ କରୁଛନ୍ତି। ତେବେ କାରଖାନା କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାର ମିଳିମିଶି କାମ କରୁଛନ୍ତି ବୋଲି କହିଛି ବିଜେପି। ଖାଲି ସେତିକି ନୁହେଁ, ସରକାର ପିସି ନେଇ ଚୁପଚାପ ବସି ପଡ଼ିବା ସହ ସାଧାରଣ ଜନତାଙ୍କ ଧନଜୀବନ ନଷ୍ଟ କରୁଛନ୍ତି ବୋଲି ବିଜେପି କହିଛି। ତେବେ ତୁରନ୍ତ ଏହାର ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ବିଜେପି ସଭାପତିଙ୍କୁ ସମସ୍ତ ତଥ୍ୟ ଦିଆଯିବ ବୋଲି ସେ କହିଛନ୍ତି। ସବୁ କ୍ଷେତମାନଙ୍କରେ ଚାଷ ଜମି ଉପରେ ଚାଷୀଙ୍କର କ୍ଷେତରେ ସବୁ ଚାକଲ ସବୁ ଯାଉଛି, ନଈକୁ ଯାଉଛି, ନାଳକୁ ଯାଉଛି, ଯେଉଁଥିପାଇଁ କି ଆପଣଙ୍କର ସବୁ ନଈ ସବୁ ପଲ୍ୟୁସନ୍ ହେଉଛି। ସେଥିପାଇଁ ଏସବୁକୁ ଆମେ ପୁରା ଆଜି ନିରୀକ୍ଷଣ କରିଛୁ, ଫ୍ୟାକ୍ଟ ଫାଇଣ୍ଡିଂ କରିଛୁ, ଏହାକୁ ପୁଣି ନେଇକି ଆମେ ରାଜ୍ୟ ସଭାପତିଙ୍କୁ ସମର୍ପଣ କରିବୁ। ଅଞ୍ଚଳକୁ ପୁରାପୁରି ଭାବରେ ଦୂଷିତ କରାଉଛନ୍ତି, ତେଣୁ ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ଏକ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ସବମିଟ୍ କରିବ ଏବଂ ଦରକାର ପଡ଼ିଲେ ଇଏ କେନ୍ଦ୍ରର ପର୍ଯ୍ୟାବରଣ ମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ନିଆଯିବ। ଯେଉଁଭଳି ଭାବରେ ଇଏ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅବହେଳା କରୁଛନ୍ତି ଏବଂ ମୋଟା ଅଙ୍କର ଟଙ୍କା ନେଉଛନ୍ତି ଏବଂ ଲୋକମାନଙ୍କୁ ତାଙ୍କର ଜୀବନ ନଷ୍ଟ ହେବା ପାଇଁ ଛାଡ଼ି ଦେଇଛନ୍ତି। ସେପଟେ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ରାଜ୍ୟ ବିଜେପି କେନ୍ଦ୍ର ସରକାରଙ୍କ ପାଖରେ ଏନେଇ ସମସ୍ତ ରିପୋର୍ଟ ଦାଖଲ କରିବ ବୋଲି କହିଛନ୍ତି। ସମ୍ବଲପୁରରୁ ମୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।